ନମସ୍କାର ସାଙ୍ଗମାନେ, ଆଜି ଆମେ ଆଲୋଚନା କରିବା ବାପାଙ୍କ ବିଷୟରେ। ବାପା ଆମେ କାହାକୁ କହିଥାଉ? ଯିଏ ଆମକୁ ଛୋଟିଆଟାରୁ ଏତେ ବଡ଼ ପର୍ଯ୍ୟନ୍ତ ନିଜର ସୁଖ ଶାନ୍ତି ସବୁ ବଳି ଦେଇ ନିଜର ପିଲାମାନଙ୍କର ଭବିଷ୍ୟତ ପାଇଁ ଯିଏ ପ୍ରାଣବଳେ ଚେଷ୍ଟା କରିଥାଏ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୋ ପିଲା ମୋ ପିଲା କହିଥାଏ, ନିଜେ ନ ଖାଇ, ଯେଉଁମାନେ ନିଜେ ନ ଖାଇ ପିଲାମାନଙ୍କର ପେଟକୁ ଅନେଇଥାନ୍ତି, ସେ ହିଁ ପ୍ରକୃତ, ସେ ହିଁ ଆମର ବାପା ମା'। ତେଣୁ ସାଙ୍ଗମାନେ, ଆଜି ଆସନ୍ତୁ ଆମେ ବାପାଙ୍କ ବିଷୟରେ ପଦେ କଥା ହେବା। ବାପା ବାହାରେ ବାଟ, ଯିଏ ପିଲାମାନଙ୍କର ପାଦରେ କଣ୍ଟା ନ ଫୁଟିବା ପାଇଁ ନିଜେ ବାଟ ହୋଇଥାନ୍ତି, ତାଙ୍କୁ ହିଁ ଆମେ ବାପା କହିଥାଉ। ପା ପାରେ ପାଦ ବା ପାହାଚ, ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେବାକୁ ଯିଏ ନିଜ ପିଠିକୁ ପାହାଚ ପାଦ ଭଳି ପାହାଚ କରିଦେଇଥାଏ, ତାଙ୍କୁ ହିଁ ଆମେ ବାପା କହିଥାଉ। ତେଣୁ ସାଙ୍ଗମାନେ, କେବଳ ଆମେ ବାପାଙ୍କୁ କେବେ ବି ଆମେ ଭୁଲ ବୁଝିବା ନାହିଁ, କାହିଁକି ନା ବାପା ସବୁବେଳେ ହିଁ ବାପା। ତେଣୁ ପିତାରେ ଅଛି ପିତା ଧର୍ମ, ପିତା ପିତା ଧର୍ମ ପିତା ସର୍ବ, ପିତା ହିଁ ପରମ ତପ, ପିତରି ପ୍ରୀତିମା ପନ୍ନେ ଦିଅନ୍ତି ସର୍ବେ ଦେବତା। ତେଣୁ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, କେବେ ବି ବାପାଙ୍କ ପ୍ରତି ଅବହେଳା କରନ୍ତୁ ନାହିଁ। ମା ବାପାଙ୍କ ପାଦରେ ସ୍ୱର୍ଗ ଅଛି, ସେମାନଙ୍କୁ ସେବା କରିବା ହିଁ ଆମର ସତ୍ୟ ଧର୍ମ। ମା ବାପାଙ୍କ ଆଶୀର୍ବାଦ ପାଦ ପଡ଼ିଲେ ସମସ୍ତ ସୁଖ ଶାନ୍ତି ମିଳିଥାଏ। ଏତିକି କହି ମୁଁ ଆଜିର ବକ୍ତବ୍ୟ ଶେଷ କରୁଛି। ପୁଣି ଦେଖାହବ ଆସନ୍ତା ଅଧ୍ୟାୟରେ। ରହିଲି, ଶୁଭରାତ୍ରି, ଜୟ ଜଗନ୍ନାଥ।